ତାରିଣୀ ମନ୍ଦିରକୁ ଆସିଥିବା ଭକ୍ତଙ୍କୁ ମାଡ଼। ଓଡ଼ିଶା ପ୍ରସିଦ୍ଧ ମା ତାରିଣୀ ମନ୍ଦିରକୁ ଦୈନିକ ହଜାର ହଜାର ଭକ୍ତ ଆସିଥାନ୍ତି ମାଙ୍କୁ ଦର୍ଶନ ପାଇଁ। ମାତ୍ର ଏଠାରେ ଭକ୍ତଙ୍କୁ ଅନେକ ସମୟରେ ମାଡ଼ ଗାଡ଼ି ଦିଆଯାଉଥିବା ଥାନା ପର୍ଯ୍ୟନ୍ତ କଥାଯାଇଛି। ଆଜି ପୂର୍ଣ୍ଣିମାରେ ବହୁ ଭକ୍ତ ମାଙ୍କୁ ଦର୍ଶନ ପାଇଁ ଆସିଥିଲେ। ମାତ୍ର ମନ୍ଦିର ସମ୍ମୁଖରେ ଦୋକାନ କରିଥିବା କିଛି ଦୋକାନୀ ନଡ଼ିଆ ଦରଦାମକୁ ନେଇ ଆନନ୍ଦପୁରର ବଞ୍ଚ ଅଞ୍ଚଳରୁ ଆସିଥିବା ଜଣେ ଭକ୍ତଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ବିର ରିପୋର୍ଟ କେଡ଼ି ନିଜୁଡ଼ିଆ ସାର। ଆପଣ କ'ଣ ପାଇଁ ଭକ୍ତମାନଙ୍କୁ ଆପଣଙ୍କ ଯେଉଁ ମନ୍ଦିରରେ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ କ'ଣ ହେଲା? ଆମେ ତ ଆଜି ସାଧାରଣ ଭଳିଆ ଆଜି ଗୋଟେ ବଡ଼ ଦିନ ପଞ୍ଚମ ପର ଦିନ ହେଲା ଆମେ ମାଆଙ୍କୁ ଦର୍ଶନ ପାଇଁ ଆସିଥିଲୁ। ମାଆଙ୍କୁ ଦର୍ଶନ ସାରିକି ମାଆଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ତାଙ୍କ ଆଦି ଗଲୁ। ଆମେ ତିନିଟା ଡଲା ରଖିଲୁ, ଗୋଟେ ଡଲାରେ ସବୁ ଜିନିଷ ରଖିଲୁ, ଆଉ ଗୋଟେ ଡଲାରେ ଆଠଟା ନଡ଼ିଆ ରଖିଲୁ। ଆଠଟା ନଡ଼ିଆ ରଖିଲା ପରେ ସିଏ କହିଲେ 340 ମାନେ ଆଠଟା ନଡ଼ିଆ ଗୋଟେ 25 ହେଲେ 200 ହେଉଛି, ଆଉ 340 ହେଲେ 300 ରଖ କହିଲେ। ନା ତୁମେ ମୁଁ କହିଲି ନା ତୁମେ ଆମେ ପଇସା ଆମ ବାହାରେ ଏଟିଏମ୍ରେ ଉଠେଇକି ଦେବୁ, ପଇସା ଆଗେ ଆସିନେ ଦେବୁ। ଆସିକି କହିଲା ପରେ ମୁଁ କହିଲି ତୁମେ ତ ନଡ଼ିଆ ଆଠଟା ସିନ୍ଦୁର ଗୋଟେ ଦେଲ, ଆଉ ମାଆଙ୍କର ପାଟ ଗୋଟେ ଦେଲ, ଆଉ ଗୋଟେ କହନ୍ତି ମାଳ ଗୋଟେ ଦେଲ, ଧୂପ ଏଇ ଯେଉଁ ଦାନି ଗୋଟେ ତୁ ଧୂପ ଲଗାଇବା ପାଇଁ ନା କହନ୍ତି ଆମର ଏଇ ଯେଉଁ ଦୀପ ଲଗାଇବା ପାଇଁ ଏତିକିରେ ତୁମେ 140 ହେଲା ନା ସେ ନଡ଼ିଆ ତୁ 140 କଲା ନା 140 ଅଳ୍ପ ଦେବ। ମୁଁ କେମିତି ଅଳ୍ପ ଦେବୁ ଲାଉ ଠିକ କହିଲେ ଡ୍ରେନେ ଦିଅ ନଡ଼େ ନାହିଁ ହୁଣ୍ଡର ପକାଇଦେବୁ। ହୁଣ୍ଡର ପକାଇକି ପଡ଼ିବୁ କହିଲା ତୁମେ ତୁମ ଝଗଡ଼ା କଥା ଆସ ନା ଇଏ କଥା ଆସ ମୁଁ ତୁମେ ଚୋରି କଥା ଆସ କହିଲେ ହାତ ଉଠିଯିବ ଭାଇ ହାତ ଉଠି ତୁ କହୁ ଆଉ ତାହେଲେ କେଉଁଠି ଥିଲା ସିଏ ଆସିକି ମୁଁ ଭଡ଼ ବିଧ ପକାଇଲା ଆଉ ମୁଁ ଏକା ପକା କ'ଣ କରିବି। ଆପଣଙ୍କ ଘର କେଉଁଠି? ଆମ ଘର ବଞ୍ଚୁ ଆନନ୍ଦପୁର। ବଞ୍ଚୁ ନା ଆନନ୍ଦପୁର?